ଆସନ୍ତା 14 ତାରିଖରୁ ରାଜ୍ୟର ସବୁ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। 11 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳକୁ ବନ୍ଦ ରଖାଯିବ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧମକ ଦେଇଛି। ଭୁବନେଶ୍ୱରରେ ସଂଗଠନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସିଟି ବସ୍କୁ ଅନ୍ୟ ରୁଟ୍ରେ ନ ଚଳାଇବା, ଟ୍ୟାକ୍ସ କମାଇବା, ଟୋଲ୍ଗେଟ୍ରେ ଘରୋଇ ବସ୍ଠାରୁ ଅର୍ଥ ନ ନେବା ଦାବି କରିଛି ସଂଘ। ରାଜ୍ୟର 17,000 ଘରୋଇ ବସ୍ ବନ୍ଦରେ ସାମିଲ ହେବେ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବାଶିଷ ନାୟକ କହିଛନ୍ତି। ଅନୁସାରେ ସରକାରଙ୍କୁ ଆମେ ବିଭିନ୍ନ ସମୟରେ ସରକାରଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ ସରକାର ସେଥିରେ ବିଶେଷ କିଛି ଆନ୍ତରିକତା ଦେଖାଉନାହାନ୍ତି କିମ୍ବା ଆନ୍ତରିକତା ଥିଲା ଭଳି ଆମର ମନେ ହେଲା ନାହିଁ, ଯେଉଁଥିପାଇଁ ଆଜି ବୈଠକରେ କ୍ଷୋଭ ପ୍ରକାଶ ପାଇଛି। ଏବଂ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 14 ତାରିଖ ସକାଳୁ ସାରା ରାଜ୍ୟରେ ବସ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି ଦରକାର।